ଯେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠାରେ ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଶକ୍ତିପୀଠ ଗୁଡ଼ିକ ରହିଛି କଟକରେ, ଶକ୍ତିପୀଠ ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ରହିଛୁ ଗଡ଼ଚଣ୍ଡୀ ମନ୍ଦିରରେ, ଏବଂ ଗଡ଼ଚଣ୍ଡୀ ମଧ୍ୟ ଦେଖନ୍ତୁ ଗୋଟିଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସୁଛନ୍ତି, ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଆଜି ହେଉଛି ମହାଅଷ୍ଟମୀ ଶକ୍ତିପୀଠରେ, ଏବଂ ଭିଡ଼ ଯେହେତୁ ବଢ଼ୁଛି ସେଥିପାଇଁ କଟକଣା ମଧ୍ୟ ଜାରି କରାଯାଇଛି, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଏବଂ ଯେହେତୁ ଆଳତି ସମୟ ହୋଇଛି ତେଣୁ ପହଡ଼ ପଡ଼ିଛି। ତେଣୁ କହିପାରିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆଜି ମହାଅଷ୍ଟମୀରେ, ଆଜି ମହା ସରସ୍ୱତୀ ବେଶରେ ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି, ଏବଂ ଅପରାହ୍ନରେ ଚଣ୍ଡୀ ମନ୍ଦିରରେ ମଧ୍ୟ ଆଜି ରହିଛି ମା ଚଣ୍ଡୀଙ୍କର ମହାକାଳୀ ବେଶ କରାଯିବ। ନିଶ୍ଚିତ ଭାବରେ ଭକ୍ତମାନେ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା। 2 ବର୍ଷ ପରେ କଟକଣା ହଟିଛି, ଏବଂ ଖାସ କରି ଯେଉଁ ନବରାତ୍ରି ସମୟରେ ମାଆଙ୍କ ଦର୍ଶନ କରିବା ଗୋଟେ ସୁଯୋଗ ମିଳିଛି, କ'ଣ ଅନୁଭବ କରୁଛନ୍ତି? ବହୁତ ଭଲ ଅନୁଭବ କରିଛୁ। ପାଖାପାଖି 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଛି। କଟକ ସହରରେ ଆମର ଗୋଟେ ମୁଖ୍ୟ ପୂଜା ଯେଉଁଟାକି ଦଶହରା ଭାବେ ଆମେ ପାଳନ କରୁ। ଯେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠାରେ ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଶକ୍ତିପୀଠ ଗୁଡ଼ିକ ରହିଛି କଟକରେ, ଶକ୍ତିପୀଠ ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ରହିଛୁ ଗଡ଼ଚଣ୍ଡୀ ମନ୍ଦିରରେ, ଏବଂ ଗଡ଼ଚଣ୍ଡୀ ମଧ୍ୟ ଦେଖନ୍ତୁ ଗୋଟିଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସୁଛନ୍ତି, ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଆଜି ହେଉଛି ମହାଅଷ୍ଟମୀ ଶକ୍ତିପୀଠରେ, ଏବଂ ଭିଡ଼ ଯେହେତୁ ବଢ଼ୁଛି ସେଥିପାଇଁ କଟକଣା ମଧ୍ୟ ଜାରି କରାଯାଇଛି, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଏବଂ ଯେହେତୁ ଆଳତି ସମୟ ହୋଇଛି ତେଣୁ ପହଡ଼ ପଡ଼ିଛି। ତେଣୁ କହିପାରିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆଜି ମହାଅଷ୍ଟମୀରେ, ଆଜି ମହା ସରସ୍ୱତୀ ବେଶରେ ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି, ଏବଂ ଅପରାହ୍ନରେ ଚଣ୍ଡୀ ମନ୍ଦିରରେ ମଧ୍ୟ ଆଜି ରହିଛି ମା ଚଣ୍ଡୀଙ୍କର ମହାକାଳୀ ବେଶ କରାଯିବ। ନିଶ୍ଚିତ ଭାବରେ ଭକ୍ତମାନେ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା। 2 ବର୍ଷ ପରେ କଟକଣା ହଟିଛି, ଏବଂ ଖାସ କରି ଯେଉଁ ନବରାତ୍ରି ସମୟରେ ମାଆଙ୍କ ଦର୍ଶନ କରିବା ଗୋଟେ ସୁଯୋଗ ମିଳିଛି, କ'ଣ ଅନୁଭବ କରୁଛନ୍ତି? ବହୁତ ଭଲ ଅନୁଭବ କରିଛୁ। ପାଖାପାଖି 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଛି। କଟକ ସହରରେ ଆମର ଗୋଟେ ମୁଖ୍ୟ ପୂଜା ଯେଉଁଟାକି ଦଶହରା ଭାବେ ଆମେ ପାଳନ କରୁ। ଯେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠାରେ ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଶକ୍ତିପୀଠ ଗୁଡ଼ିକ ରହିଛି କଟକରେ, ଶକ୍ତିପୀଠ ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ରହିଛୁ ଗଡ଼ଚଣ୍ଡୀ ମନ୍ଦିରରେ, ଏବଂ ଗଡ଼ଚଣ୍ଡୀ ମଧ୍ୟ ଦେଖନ୍ତୁ ଗୋଟିଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସୁଛନ୍ତି, ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଆଜି ହେଉଛି ମହାଅଷ୍ଟମୀ ଶକ୍ତିପୀଠରେ, ଏବଂ ଭିଡ଼ ଯେହେତୁ ବଢ଼ୁଛି ସେଥିପାଇଁ କଟକଣା ମଧ୍ୟ ଜାରି କରାଯାଇଛି, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଏବଂ ଯେହେତୁ ଆଳତି ସମୟ ହୋଇଛି ତେଣୁ ପହଡ଼ ପଡ଼ିଛି। ତେଣୁ କହିପାରିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆଜି ମହାଅଷ୍ଟମୀରେ, ଆଜି ମହା ସରସ୍ୱତୀ ବେଶରେ ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି, ଏବଂ ଅପରାହ୍ନରେ ଚଣ୍ଡୀ ମନ୍ଦିରରେ ମଧ୍ୟ ଆଜି ରହିଛି ମା ଚଣ୍ଡୀଙ୍କର ମହାକାଳୀ ବେଶ କରାଯିବ। ନିଶ୍ଚିତ ଭାବରେ ଭକ୍ତମାନେ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା। 2 ବର୍ଷ ପରେ କଟକଣା ହଟିଛି, ଏବଂ ଖାସ କରି ଯେଉଁ ନବରାତ୍ରି ସମୟରେ ମାଆଙ୍କ ଦର୍ଶନ କରିବା ଗୋଟେ ସୁଯୋଗ ମିଳିଛି, କ'ଣ ଅନୁଭବ କରୁଛନ୍ତି? ବହୁତ ଭଲ ଅନୁଭବ କରିଛୁ। ପାଖାପାଖି 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଛି। କଟକ ସହରରେ ଆମର ଗୋଟେ ମୁଖ୍ୟ ପୂଜା ଯେଉଁଟାକି ଦଶହରା ଭାବେ ଆମେ ପାଳନ କରୁ।